ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆତ୍ମବିଶ୍ୱାସ ଅଛି। ସେ ଝିଅଟା ଏବେ ପ୍ରାକ୍ଟିସ କରୁଛି, ପାରା ଅଲିମ୍ପିକ୍ସ ପାଇଁ ପ୍ରାକ୍ଟିସ କରୁଛି। ତାଙ୍କ ନାଁ ଅଛି ପାୟଲ। ବର୍ଷେ ତଳେ ପାୟଲଙ୍କ ପ୍ରତିଭାକୁ ଚିହ୍ନିଥିଲେ କାର୍ତ୍ତିକ ପାଣ୍ଡିଆନ। ପାୟଲଙ୍କ ଆତ୍ମବିଶ୍ୱାସକୁ ସାଲ୍ୟୁଟ୍ ମାରିଥିଲେ। ନିରବତାର ସହ ସାଥିରେ ଠିଆ ହୋଇ ମନୋବଳ ବଢ଼ାଇଥିଲେ। ଦେଖେଇ ହୋଇନଥିଲେ, ଚୁପଚାପ ପାୟଲଙ୍କ ପାଇଁ କାମ କରିଥିଲେ। ନବୀନ ସରକାର ତରଫରୁ ସବୁ ସୁବିଧା ଯୋଗାଇ ଦେଇଥିଲେ। ଆଉ ଆଜି ବର୍ଷେ ପରେ ସେଇ ପାୟଲ ନ୍ୟାସନାଲ ଚାମ୍ପିୟନ। ହଁ, ବଲାଙ୍ଗୀରର ଝିଅ ପାୟଲ ନାଗ ଭାରତର ପାରା ତୀରନ୍ଦାଜରେ ନ୍ୟାସନାଲ ଚାମ୍ପିୟନ। ଆଉ ୟା ପଛରେ ରହିଛି କେବଳ ନବୀନ ସରକାର ଏବଂ ପାଣ୍ଡିଆନଙ୍କର ଅଶେଷ ଅବଦାନ। ଏକଥା ଶୁଣି ଅନ୍ଧଭକ୍ତଙ୍କ ପଛ ପୋଡ଼ିବା ସ୍ୱାଭାବିକ କଥା। ହେଲେ ସତ ହେଲା, ପାଣ୍ଡିଆନ